ସବୁ ବାପାଙ୍କ ଭାଗ୍ୟରେ ଝିଅ ହୋଇନଥାଏ। ଏକ ସୁନ୍ଦର କାହାଣୀଟିଏ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିନେ ରାଜା ଦଶରଥ ଯେତେବେଳେ ନିଜର 4ଟି ପୁଅଙ୍କ ବରଯାତ୍ରୀ ନେଇ ରାଜା ଜନକଙ୍କ ଦ୍ୱାରରେ ପହଞ୍ଚିବା ପରେ ରାଜା ଜନକ ସମ୍ମାନପୂର୍ବକ ବରଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାପରେ ରାଜା ଦଶରଥ ଆଗକୁ ଯାଇ ଜନକଙ୍କ ପାଦ ଛୁଇଁନେଲେ। ଚମକି ଯାଇ ଜନକ ମହାରାଜା ଦଶରଥଙ୍କ ହାତ ଧରି କହିଲେ, ମହାରାଜ, ଆପଣ ବଡ଼ ହେବେ, ବରପକ୍ଷ ହେବେ। ଏ ଓଲଟା ଗଙ୍ଗା କେମିତି ବହି ଯାଉଛି? ରାଜା ଦଶରଥ ଖୁବ୍ ସୁନ୍ଦର କଥାଟିଏ କହିଲେ, ମହାରାଜ, ଆପଣ ଦାତା ଅଟନ୍ତି, କନ୍ୟାଦାନ କରୁଛନ୍ତି। ମୁଁ ତ ଗ୍ରହିତା, ଆପଣଙ୍କ କନ୍ୟାକୁ ନେବାକୁ ଆସିଛି। ଏବେ ଆପଣ କୁହନ୍ତୁ ନା, ଦାତା ଏବଂ ଗ୍ରହିତା ମଧ୍ୟରୁ କିଏ ବଡ଼? ଏହା ଶୁଣି ରାଜା ଓ ଜନକଙ୍କ ଆଖିରୁ ଲୁହ ଧାର ଧାର ଝରିବାକୁ ଲାଗିଲା। ଭାଗ୍ୟବାନ ଅଟନ୍ତି ଯାହାକି ଆପଣଙ୍କ ଘରେ କନ୍ୟା ବା ଝିଅ ଅଛନ୍ତି। ସବୁ କନ୍ୟାଙ୍କ ଭାଗ୍ୟରେ ପିତା ହୋଇଥାନ୍ତି, କିନ୍ତୁ ସବୁ ପିତାଙ୍କ ଭାଗ୍ୟରେ ଝିଅ ବା କନ୍ୟା ହୋଇନଥାଏ। ତେଣୁ ଝିଅଟିଏ ହେଲେ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି।